ସେତ ପରସମଣି ଗୃହପାଳିତ ପ୍ରାଣୀ ସେତ ପରସମଣି ଗୃହପାଳିତ ପ୍ରାଣୀ ଶରଧା ଯତ୍ନ କଲେ ତା ହୃଦୟ ଜିଣି ଅମୂଲ ମୂଲେ ଭରିବ ମରିକନି ବଦଳିବ ଜୀବନ ଜୀବିକା ଚଳଣି ସେତ ପରସମଣି ଗୃହପାଳିତ ପ୍ରାଣୀ ସେତ ପରସମଣି ଗୃହପାଳିତ ପ୍ରାଣୀ ପରସମଣି। ଯେତେ ଯାହା ହେଲେ ବି ଥାଉ ଥାଉ, ଆଉ ସେ ସୁଆଗିଆ କଥା ମତେ ଦେଖାନି ମ। ପରେ ଚାରି ଚାରି ପ୍ରାଣୀ କୁଟୁମ କଣ ଖାଉଛନ୍ତି, କେମିତି ରହିଛନ୍ତି, ସେ କଥା ସାରି ଚିନ୍ତା କରୁଛୁ। ତୋ ମନର ଦରଜ ମୁଁ ବୁଝୁଛି ଲୋ ସେବତୀ, ହେଲେ କଣ କରିବି କହିଲୁ, ମୁଁ ପରା ଛୋଟାଟା ଲେଙ୍ଗଡ଼ାଟା। ଛୋଟା ଲେଙ୍ଗଡ଼ା? ତୁ ଛୋଟା ଲେଙ୍ଗଡ଼ା ନୁହେଁ, ତୁ ଗୋଟେ ଅକର୍ମା କାମ ଚୋର। ତୁ ରୋଜଗାର ବସି ଖାଇବାକୁ ତତେ ଭଲ ଲାଗୁଛି, ଭାରି ସୁଖ ଲାଗୁଛି ତତେ ସେବତୀ। ତତେ ଟିକେ ଶରମ ଲାଗୁନି ନିଜ ସ୍ତ୍ରୀକୁ ପରରୁ କାମ କରିବା ପଠେଇ ଦେଇ ସୁକୁଟେ ଦେଖୁଛୁ ସେବତୀ? ଛି ଛି, ବାହାର ଲୋକ ଗୁଡା ମତେ ଖରାପ ନଜରରେ ଦେଖୁଛନ୍ତି, ଏସବୁ ମୁଁ କେମିତି ସହିବି? ତତେ ଟିକେ ଖରାପ ଲାଗୁନି? ହେଲେ କଣ କରିବି କହିଲୁ, ଏ ଅଖଞ୍ଜ ଗୋଡଟା ମତେ ଅକର୍ମା କରିଦେଇଛି, ଯୋଉଥିପାଇଁ ମୋ ପିଲାମାନଙ୍କ ମୁହଁରେ ଦାନା ଦେଇପାରୁନି, କୁ ତୋ ଦେହକୁ ଖଣ୍ଡେ କନା ଦେଇପାରୁନି। ଏମିତି ହିନିମାନିଆ ଜୀବନ ନେଇ ଏ ଦୁନିଆରେ ବଞ୍ଚି ରହିଲେ କେତେ ମଲେ କେତେ? ସେବତୀ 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 ପଥ ଛାଡ ପଥ ଛାଡ କାଳିଆ ସୁନା ଯିବି ଯମୁନା ପଥ ଛାଡ ପଥ। ସେ ପୁରୁଣା କାଳିଆ ଗୀତ ଆଜିକାଲି ଆଉ କିଏ ଶୁଣୁଛନ୍ତି? ସତେ ତମ ଜମାନା ଗଲାଣି, ଆମ ଜମାନା ଆସିଲାଣି। ଏମିତି ଗୀତ ଗାଇ ହଉଛନ୍ତି ଲୁମ ଟାଙ୍କୁରୁ ଥିବ ନା? ତୁ ଏମିତି ଗୀତ ଗାଇବୁ, ତୋ ଗଳା ତ ଗଳା ନ ବୃହତ ନଳା, ତୁ କଣ ଗୀତ ଗାଇବୁ ଗାଇଲି ଦେଖିଆ। ମୁଁ ବୋଲୁଛି ଶୁଣ, ହଁ ଗା। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ନଈ ପାଣି ଖଲ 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 ଖଲ। ଆରେ ଏଇ ବାଇଡକ ବିଛାତି ଲାଗିଲା ପରେ କଣ ଏମିତି ଡେଉଛୁ ମୁଁ କିଛି ବୁଝିପାରୁନି। ଆରେ ସେ ଗୀତରେ କିଛି ନାହିଁ, ରସ କାହିଁ ରସ ନାହିଁ, ପୁରୁଣା ଗୀତ ଶୁଣୁ ପୁରୁଣା ଗୀତ ଶୁଣେ। ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷ ନାରେ ସଙ୍ଗିନୀରେ। ସଙ୍ଗିନୀ ଏହି ସଙ୍ଗିନୀଟା ମୋର ଟିକେ ରଙ୍ଗରାଣୀ ହେଇଯାଆନ୍ତା କି? ଘର ବୁଡି ପାଣି ଆଠିଲା କଣା କହୁଛି, ମେଘ ଦୁଲୁକୁଛି, ଆରେ ସଙ୍କରା କଣ ହେଇଛି? ମୋ କଥା ନ ବୁଝିଲେ ମୁଁ ନଈକି ଡେଇଁ ପଡ଼ିବି, ନହେଲେ ରସି ଦେଇଦେବି। ରସି କଣ ମୁଁ କିଣିକି ଦେବି, କଣ ହେଇଛି ଆ କହ ମତେ, ଆ ମୋ ସାଙ୍ଗରେ। ହେ ଭଗବାନ, ଅଖଞ୍ଜ ମଣିଷଟା କଣ କରିବି କଣ କରିବି, ରାଗରେ ମନକୁ କଣ ଆଇଲା କହିଦେଲି। ଆରେ କଥାରେ ନ କହିକି ଏମିତି ଖାଲି ଧକେ ହେଲେ ମୁଁ କଣଟା ବୁଝିବି, ମୁଁ ମରିଯିବି ଅଜା, ମୁଁ ମରିଯିବି, ମୋ ଶ୍ୱଶୁର ଫାଟିଯିବ। ଆରେ କଣ ହେଇଛି କହ, ମରିଯିବି ମରିଯିବି ମରିଯିବି, ଏତେ ତ ମରିଯିବ କଣ ହବ? ଆରେ ତମେ ମଲେ ତମ ସ୍ତ୍ରୀ ବିଧବା ହବ ଆଉ ପିଲା ଛୁଆ ଅନାଥ କରିବ। ମୋ ଭଳିଆ ଗେରସ୍ତ ଆଉ ବାପା ମରିଗଲେ କାହାର କିଛି ନୁକସାନ ହବନି କୋଉରା, ଦେବି ଗୋଟେ ବ୍ରହ୍ମଚାପଡ଼ା ଯେ ବୋପା ବାହାଘର ବୁଲେଇ ଦେବି। ଆରେ ବାପା କି ଗ୍ରସ୍ତ ମରିଗଲେ କିଏ କହୁଛୁ ଫୁସିବାର ଦେଖିଛୁ, ଏ ଅମଙ୍ଗୁଳିଆ କଥା କାହିଁ କହୁଛୁ, ଆରେ କଣ ହେଇଛି କହ। ଆପଣ ଅଜା ବୁଝୁନାହାନ୍ତି ଅଜା, ଆପଣ ଟିକେ ମୋ ଘରକୁ ନ ଗଲେ ସେବତୀ ଟିକେ ନ ବୁଝେଇଲେ ମୋ ଶ୍ୱଶୁର ବାଛିଯିବ ଅଜା, ମୋ ଶ୍ୱଶୁର ବାଛି। ଏ କଥା କହୁନୁ, ମୁଁ କହୁଛି ବିରି କାଇଁ ମିଳୁନି, ଚାଲ ଚାଲ ମୁଁ ବୁଝିଦେବି, ଚାଲ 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 ହରା। କୁ
ଆଡ଼େ ଯଦି କଣ କରିବ ଶିବ ହେ ଭଗବାନ ଅଜା ଗେରସ୍ତ ପାଇଁ ଯଦି ଏତେ ଚିନ୍ତା ତାହେଲେ ତମେ ଛୁରୀ ମାଲାବେଳେ କଥାବାର୍ତ୍ତା କାହିଁ କରୁଥିଲୁ? ମୁଁ ଆଉ ସହିପାରୁନି ଅଜା, ଏକୁଟିଆ ମାଇପି ମଣିଷଟା ଚାରି ଚାରି ପ୍ରାଣୀ କୁଟିବ କେମିତି ମୁଁ ଚଳେଇବି? ଆଲୁ ମା, ମାନେ ଘର କରିଥିଲେ ପଥର ପଡ଼ିଲେ ସହି, ବୁଝିଲୁ? ଏମିତି ଘର କରିଥିଲେ ହୁଏ, ବ୍ୟସ୍ତ ହେବାର କ'ଣ ଅଛି? ତମେ ଗାଈ ପାଳୁନ, କ୍ଷୀରକୁ କ୍ଷୀର ପାଇବ, ଆଉ ଯାହା ବଳିବ ବଜାରରେ ବିକିବ, ପଇସା ରୋଜଗାର କରିବ। ହଇରେ, ମୋର ଏଇ ଦୁଃଖ ସମୟରେ ତୁ ଥଟ୍ଟା କରୁଛୁ। ଗାଈ କିଏ, ଆମେ କିଏ? ପୁଣି ଦୁଧିଆଳି ଗାଈ, ଦୁଧିଆଳି ଗାଈ କିଣିବା ପାଇଁ ଆମ ପାଖରେ ରକମ କାହିଁ ଅଜା? ଏ ଶଙ୍କରା, ଏ ନାତୁଣୀ, ଆଚ୍ଛା ଧନୀ ଗାଈ ସିନା ତମେ କିଣିପାରିବନି, ହେଲେ ଗରିବ ଗାଈ ତ କିଣିପାରିବ। ଅଜା, ଏ ଧନୀ ଗାଈ ଆଉ ଗରିବ ଗାଈ କ'ଣ? ହ୍ୟାଲୋ ନାତୁଣୀ, ଛେଳି ମେଣ୍ଢା ହେଉଛନ୍ତି ଗରିବର ଗାଈ। ଛେଳି କ୍ଷୀର ଦିଏ, ଆଉ ଛେଳି କ୍ଷୀର ମଧ୍ୟ ପୁଷ୍ଟିକାରକ। ଛି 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 ଛି, ଛେଳି କ୍ଷୀର କ'ଣ କିଏ ପିଅନ୍ତି ଅଜା? ଗୌରା, ଅଜା ଲୋକମାନଙ୍କୁ ଏତେ ଉପଦେଶ ଦେଉଛ, ପୁଣି ଏଇ କଥା ଆମକୁ କହୁଛ? ଆରେ ଏ କଥା ମୁଁ କହୁଛି ରେ ଶଙ୍କରା, ନିଜେ ଡାକ୍ତରବାବୁ କହୁଛନ୍ତି ତମେ ଛେଳି କିଣିଲେ ତମକୁ ସରକାରୀ ଛାଡ଼ ମିଳିବ, ଆଉ କୋଉଠୁ କେମିତି ଛେଳି ଆସିବ ସେ ବ୍ୟବସ୍ଥା ବି ସେମାନେ କରେଇ ଦେବେ, ଆଉ କେମିତି ପାଳିବ ସେ ବି ସବୁ ବୁଝେଇ ଦେବେ। ଆଉ ତମେ ଗୋଟେ କାମ କର, ମୁଁ ତ ଏତେ ବିଷୟ ଜାଣିନି କହିପାରିବିନି, ତମେ ଏଠିକି ଆମର ନିଶାପଘରକୁ ଚାଲ, ସେଇଠି ସବୁ ସମାଧାନ ହେଇଯିବ, ଜାଣିବ ସବୁ। ହେଲେ ଅଜା, ଅଜା ତମେ ତା କଥା ଜମା କାନରେ ପୁରାଅନି, ଛେଳି ମୁଁ ପାଳିବି, ପର ଘର ଯାଇ ଆଉ ପାଇଟି ଖଟିବାକୁ ମୋର ସରାଗ ନାହିଁ। ଛେଳି ପାଳିବୁ ତୁ? ଆରେ ଛେଳି ପଲୁକୁ ସମ୍ଭାଳି ପାରିବୁ ତ? ଖାଲି ବଡ଼ ବଡ଼ କଥା କହୁଛି ଅଜା। ଟଙ୍କା ଆଉ ସମ୍ମାନ ମିଳିଲେ ଛେଳି କ'ଣ, ମୁଁ ହାତୀ ପାଳିଦେବି। ଶଙ୍କରା ଆନା ତୁଣିଆ, ଆ ସାଙ୍ଗ ହେଇଯା ଯିବା। ଧନୀ ଭାଇ, ତୋ ଦେଶୀ ଗାଈର ତ ସୁନ୍ଦରିଆ ବାଛୁରୀଟେ ହେଇଛି। ଆରେ ମୁଁ ପୁରା ତାକୁ କୃତ୍ରିମ ପ୍ରଜନନ କରାଇଥିଲି। ଆଜ୍ଞା ହଁ, ବୁଲା ଷଣ୍ଢ ଦ୍ୱାରା ବିକଳାଙ୍ଗ ଛୁଆ ଜନ୍ମ କରାଇ ଦୁର୍ଦ୍ଦଶାରେ ପଡ଼ନ୍ତୁ ନାହିଁ, ପ୍ରାଣୀ ଚିକିତ୍ସା କେନ୍ଦ୍ରରେ କୃତ୍ରିମ ପ୍ରଜନନ କରାଇ ଉନ୍ନତ ବାଛୁରୀ ପାଆନ୍ତୁ, ରାଜ୍ୟକୁ ଦୁଗ୍ଧ ଉତ୍ପାଦନରେ ସମୃଦ୍ଧ କରିବା ସହିତ ପୃଷ୍ଟିହୀନତା ଦୂର କରନ୍ତୁ ଏବଂ ପରିବାରକୁ ଆର୍ଥିକ ସ୍ୱଚ୍ଛଳ କରାନ୍ତୁ। ଏହି ସେବା ସରକାରଙ୍କ ତରଫରୁ ଆପଣଙ୍କ ଦ୍ୱାର ଦେଶରେ ମଧ୍ୟ ଯୋଗାଇ ଦିଆଯାଉଛି। ଆମ ରାଜ୍ୟର ସମସ୍ତ ଜିଲ୍ଲାରେ ଆରମ୍ଭ ହୋଇଛି ଗୋ ବୀମା ଯୋଜନା। ପ୍ରତ୍ୟେକ ଗୋପାଳକ 2 ଦୁଧିଆଳି ଗାଈ ବା ମଇଁଷି ବୀମାଭୁକ୍ତ କରାଇପାରିବେ। ପ୍ରିମିୟମ ବାବଦରେ ଅଧା ଟଙ୍କା ଦେବେ, ବାକି ଅଧା ସରକାର ଦେବେ। ଆଉ ହଁ, ଦୈବଦ୍ରବ୍ୟ ପାଖରେ ଯଦି ଗାଈ ବା ମଇଁଷି ମୃତ୍ୟୁବରଣ କରେ ତାହେଲେ କ୍ଷତିପୂରଣ ପାଇଁ ଟଙ୍କା ପାଇପାରିବେ। ଆମେ ତାହେଲେ କାହା ସହିତ କଥା ହେବା? ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସହିତ ଯୋଗାଯୋଗ କରନ୍ତୁ। ମକର ଭାଇ, ଏଠି କ'ଣ ଚାଲିଛି କି? ଆରେ ସରକାର ପୁରା ଭ୍ରାମ୍ୟମାଣ ଗାଡ଼ି ମାଧ୍ୟମରେ ଗାଁ ଗାଁରେ ବୁଲି ପ୍ରାଣୀମାନଙ୍କର ଚିକିତ୍ସା କରୁଛନ୍ତି। ଖାଲି ଗାଁ ଗାଁ ନୁହେଁ, ରାଜ୍ୟର ଅପହଞ୍ଚ ଜାଗା ମାନଙ୍କରେ ପହଞ୍ଚି ପ୍ରାଣୀମାନଙ୍କୁ ପ୍ରତିଷେଧକ ଟୀକା, ଅସ୍ତ୍ରୋପଚାର, କୃମି ନିରାକରଣ ଓ କୃତ୍ରିମ ପ୍ରଜନନ ସହିତ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଅଛି। ମନେ ରଖନ୍ତୁ, ପ୍ରାଣୀ ସମ୍ପଦର ଉନ୍ନତି ଜନଜୀବନର ଉନ୍ନତି। ମହୋଦୟ, ଏ ନିଶାପ ଘରକୁ ଏଭଳି ଏକ ସମସ୍ୟା ଆସିଛି ଯାହା ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ। ଆପଣମାନେ ଅନୁମତି ଦେଲେ ମୁଁ ନିଶାପ କାର୍ଯ୍ୟ ଆରମ୍ଭ କରନ୍ତି। ହଁ ହଁ, ଆଉ ଡେରି କରନ୍ତୁ, ଶୀଘ୍ର ଆରମ୍ଭ କର। ସେବତୀ ଦେବୀ ଆସ।
नमस्कार दीदी, नमस्कार। बस शंकर आस। बस सविता देवी, पंच महोदय आगे तुमर अभियोग बयान कर। पंच महोदय, मो माइफी लोकटे चारि प्राणी कुटुंब को मु केमिति कौन करी पाळिबि, केते आउ पर घरे जाय मूल लागिबि, पर क्षेत्रे केते पाइटी करिबि मु, मोर दलकोडा जेतेबेले मते डाळ कुकुर परि चाहन्ति ସେମାନେ ତୋତେ ଚାହିଁଲା ବେଳେ ମୋତେ କ'ଣ ଖରାପ ଲାଗେନି, ହେଲେ କ'ଣ କରିବି କହିଲୁ, ମୁଁ ପୁରା ଛୋଟା ଅଖଞ୍ଜ ମଣିଷଟା। ଓହୋ ଶଙ୍କର, ଟିକେ ପାଟି ଚିପ୍ କରିବ, ତମକୁ ଯେତେବେଳେ ପଚରା ହେବ ତମେ କହିବ। ଆଚ୍ଛା ସବିତା ଦେବୀ, ତମେ କୁହ କ'ଣ ଆଉ କହିବି। ଆଜ୍ଞା, ମୁଁ ଚାହୁଁଛି ନିଜେ କିଛି କରିବାକୁ, ନିଜ ସିଂହରେ ନିଜେ ମାଟି ତାଡ଼ିବାକୁ। ହଁ ତାଢ଼ି ପୁରା ଓଲଟେଇ ପକେଇବୁ ଆଉ। ତାଡ଼ୁଛି କି ନାହିଁ ଦେଖେ, ମୁଁ ତୋରି ଭଳି ନିକମାକି କର୍ମ କରିବା ନୁହେଁ। ଆରେ ଶାନ୍ତି ଶାନ୍ତି ଶାନ୍ତି, ଏ ଝଗଡ଼ା ବନ୍ଦ କର। ହଁ ସେବତୀ, କ'ଣ କହିବାର ଅଛି କହିଲ? ମୁଖିଆ ମହାଶୟ, ଅଜା କହୁଥିଲେ ଛେଳି ମେଣ୍ଢା କୁଆଡ଼େ ଗରିବଙ୍କର ଗାଈ, ଆଉ ତାଙ୍କୁ ପାଳିଲେ ବହୁତ ଲାଭ ହୁଏ। ବାଃ, ଭାରି ବଢ଼ିଆ କଥା। ମୁଖିଆ ବାବୁ, ଏ ମାନେ ଅଜା କ'ଣ କିଛି ନାକରା କଥା କହେ, ଯାହା କହେ ଠିକ କହେ, ସତ କହେ, ଆଉ ଠିକ ଜାଗାରେ କହେ। ଗରିବର ଗାଈ କେଉଁଠୁ କେମିତି ଆଣିବ ସେ ବିଷୟରେ ଜାଣିଛ? ଏଇ କଥା ଜାଣିବା ପାଇଁ ପରା ଅଜା ଆମକୁ ଏଇଠି ଡକେଇଛନ୍ତି। ହଉ ଠିକ୍ ଅଛି ଠିକ୍ ଅଛି, ପଞ୍ଚ ମହୋଦୟ ଆପଣମାନଙ୍କର ଅନୁମତି ହେଲେ ମୁଁ ଡକ୍ଟର ବାସୁଦେବ ସୁନାନୀଙ୍କୁ ଏଠିକୁ ନିମନ୍ତ୍ରଣ କରିବି। ଆରେ ଡାକନ୍ତୁ ଡାକନ୍ତୁ ତାକୁ ଡାକନ୍ତୁ, ତମେ ଏବେ ଆସିପାର। ଡାକ୍ତର ବାବୁ ଆସନ୍ତୁ। ଯେ ଛେଳି ଯେହେତୁ ଗୋଟେ ଛୋଟିଆ ପ୍ରାଣୀଟା, ତେଣୁ ତା ପାଇଁ କମ୍ ଜାଗା ଦରକାର, ଅତେ ଗାଈ ଭଳିଆ ସବୁ ବଡ଼ ଗୁହାଳ କରିବାର କିଛି ଆବଶ୍ୟକତା ନାହିଁ। ଆପଣ ଦେଖିବେ ମାଂସର ଚାହିଦା ବର୍ତ୍ତମାନ ଯେଉଁ ପରିମାଣରେ ସବୁ ଅଛି, ବ୍ୟବସାୟ କଲେ ନିଶ୍ଚିତ ଭାବରେ ୟା ପାଇଁ ଗୋଟେ ବଜାରର କୌଣସି ପ୍ରକାର ଅସୁବିଧାରେ ନାହିଁ। ବିଶେଷ କରି ଛେଳି 2 ବର୍ଷରେ 3 ଥର ଛୁଆ ଜନ୍ମ କରୁଛି। ଓଡ଼ିଶାରେ ଆପଣ ଯଦି ଦେଖିବେ ବଲାଙ୍ଗୀର ମେଣ୍ଢା ବଲାଙ୍ଗୀର ଛେଳି, ଗଞ୍ଜାମ ମେଣ୍ଢା ଗଞ୍ଜାମ ଛେଳି, ତା ଛଡ଼ା କଳା ବେଙ୍ଗଳ ଯେଉଁଟାକି ସବୁ ବ୍ଲାକ୍ ବେଙ୍ଗଲ ବୋଲିକରି କହୁଛନ୍ତି, ୟା ଛଡ଼ା ମାରାଗୁଡ଼ା, ୟା ଛଡ଼ା ଆପଣଙ୍କର ନାରାୟଣ ପାଟନା, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ଅତି ଉତ୍କୃଷ୍ଟ ଧରଣର ସବୁ ଆପଣଙ୍କର ବିଭିନ୍ନ ପ୍ରଜାତିର ସବୁ ଛେଳି ଏବଂ ମେଣ୍ଢା ରହୁଛନ୍ତି। ମେଣ୍ଢା ଭାରତବର୍ଷରେ କ'ଣ ବିଶ୍ୱରେ 2-2 ଛୁଆ ପକାଇବାଟା ବିରଳ, କିନ୍ତୁ କେନ୍ଦ୍ରାପଡ଼ାରେ ଏଇଭଳି ଗୋଟେ ସବୁ ବଂଶଜ ମେଣ୍ଢା ଅଛନ୍ତି ଯେଉଁମାନେ 2-2 ଛୁଆ ପକାନ୍ତି। ଅତଏବ ସେଇଭଳି ସବୁ ଛେଳି ଏବଂ ମେଣ୍ଢାକୁ ଆମେ ଯଦି ପାଳନ କରିବା, ତାହେଲେ ଗୋଟେ ଲୋକଟା ସାଧାରଣ ଲୋକଟା ଭଲ ଭାବରେ ବ୍ୟବସାୟ କରିକି 2 ପଇସା ରୋଜଗାର କରିପାରିବ। ଛୋଟ ପ୍ରାଣୀ ନିଶ୍ଚିତ ଭାବରେ, କିନ୍ତୁ ତାକୁ ରଖିବାର ବି ଗୋଟେ ଆବଶ୍ୟକତା ସବୁ ରହୁଛି। ଛେଳି ଗୋଟିଏ କଥାଟିକୁ ବହୁତ ଘୃଣା କରେ, ଅତି ସଫା ସୁତୁରା ଜନ୍ତୁଟେ, ସେ ପାଣିକୁ ଅତି ଘୃଣା କରେ, ଅତଏବ ତା ପାଇଁ ଗୋଟେ ସଫା ସୁତୁରା ଗୁହାଳର ଆବଶ୍ୟକତା ବି ରହିଛି। 2 ପ୍ରକାର ଘର ଯଦି ତିଆରି କରୁଛନ୍ତି ବର୍ତ୍ତମାନ ପରମ୍ପରା ଅନୁସାରେ, ଗୋଟେ ହେଲା ବାଲି ଗୁହାଳ ଏବଂ ଆଉ ଗୋଟିଏ ହେଲା ଭାଡ଼ି ଗୁହାଳ। ଯେଉଁ ଜାଗାରେ ସବୁ ରଖୁଛନ୍ତି ସେଇ ଜାଗାରେ ବାଲି 4 ଇଞ୍ଚ ପକାଇ ଦେଉଛନ୍ତି। 4 ଇଞ୍ଚ ପକାଇ ଦେଇକରି ତା ଉପରେ ଯଦି ଛେଳି ଯଦି ରଖୁଛନ୍ତି, ରଖିଲେ କ'ଣ ହେଉଛି ଯେ ଛେଳିଟା ତା ଉପରେ ନଣ୍ଡି ଛାଡ଼ି ଦେଉଛି ଏବଂ ପରିସ୍ରା କରୁଛି, ତେଣୁ ସକାଳୁ ଉଠିଲେ କ'ଣ ହେଲା, ମାଆ ଭଉଣୀମାନେ ତାକୁ କ'ଣ କରୁଛନ୍ତି ନା ଝାଡ଼ୁ କରିଦେଉଛନ୍ତି। ଆଉ ଗୋଟେ ପ୍ରକାର କଥାଟା ହେଲା ଯେ ଧରିନିଅନ୍ତୁ ଆମର ଗାଁ ଗହଳିରେ ଯେଉଁ ବାଉଁଶ ମିଳୁଛି, ତାକୁ ଯଦି ଧରିନିଅନ୍ତୁ 2.5 ଫୁଟ କିମ୍ବା 3 ଫୁଟ ଉଚ୍ଚା କରିକରି ଆମେ ତାକୁ ଯଦି ଗୋଟେ ପକାଇ ଦେଇପାରିବା ଚଟାଣ ଭଳିଆ, ଅତଏ ତା ଉପରେ ଛେଳିଟା ରହିବ ଏବଂ ଯେଉଁ ନେଣ୍ଡିଟା ଯେଉଁ ସବୁ ଛାଡ଼ୁଛି କିମ୍ବା ପରିସ୍ରା ଯେଉଁ କରୁଛି ସେଇଟା ତଳେ ପଡ଼ିଯିବ ଏବଂ ସେ ସୁଖରେ ରହିପାରିବ। ଆମେ ଯଦି ଛେଳିକୁ ହୃଷ୍ଟପୃଷ୍ଟ ଭାବରେ ସବୁ ବଢ଼େଇବା ପାଇଁ ଚେଷ୍ଟା କରିବା ଏବଂ ତା'ର ଓଜନଦାର ହୋଇକରି ଯେଉଁ ବଢ଼ିବ ଏବଂ ତାପରେ ଯାଇକରି ତାକୁ ଯଦି ବଜାର ଯଦି କରିବା, ତା ପାଇଁ ଘର ତିଆରିର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକାଟା ହେଉଛି ସେଇଟା ହେଉଛି ଆପଣ ଆଜିକାଲି ଭାଡ଼ି ଗୁହାଳଟା। ତେଣୁ
ଭାଡ଼ି ଗୁହାଳ କରିକି ରଖିଲେ ଅତି ଉତ୍ତମ। ସେଇଠି ରୋଗ ବି କମ୍ ହୁଏ ଏବଂ କୃମି ବି ହୁଏ ନାହିଁ। ଏବଂ ଆପଣଙ୍କର ଯେହେତୁ ସାତ ଦିନ କି ପନ୍ଦର ଦିନରେ ଗୋଟେ ଥର ଝାଡ଼ୁ କରିବାକୁ ପଡ଼େ ତଳର ସବୁ ନଣ୍ଡି ଗୁଡ଼ାକ କିମ୍ବା ପରିସ୍ରା ଗୁଡ଼ାକ, ଅତଏ ଆପଣଙ୍କର ଲେବର କଷ୍ଟ ବି କମ୍ ପଡ଼େ। ଓଡ଼ିଶା ସରକାରଙ୍କର ତରଫରୁ ମ୍ୟାସିଭ୍ ସ୍କେଲରେ ଅନେକ ସବୁ ଜାଗାରେ ପ୍ରତ୍ୟେକ ଗାଁରେ ବର୍ତ୍ତମାନ ଗୋଟେ କୃମି ନିରାକରଣ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା କରିଥିଲେ। ଭାରତ ସରକାରଙ୍କର ଯେଉଁ ଯୋଜନା ଅଛି ଜାତୀୟ ପୁଷ୍ଟିସାର ପରିପୂରକ ଯୋଜନା, ଯାହାର ସାମାନ୍ୟତମ ଯୋଗ୍ୟତା ଅଛି ଅର୍ଥାତ୍ ଅଭିଜ୍ଞତା ଅଛି ଛେଳି ପାଳନ କରିବା ପାଇଁ, ତାକୁ ପଚାଶଟି ଛେଳି ଦିଆଯାଉଛି। 52,000 ଟଙ୍କା ମାଗଣାଟାରେ ଦିଆଯାଉଛି ଏବଂ 52,000 ଟଙ୍କା ସେଇ ଲୋକ ନିଜେ ଖଟେଇକରି ତାର ଗୁହାଳ ସବୁ ତିଆରି କରୁଛି। ବର୍ତ୍ତମାନ ଯେଉଁ ଆସିଛି ଜାତୀୟ ପ୍ରାଣୀ ସମ୍ପଦ ମିଶନ, ନ୍ୟାସନାଲ୍ ଲାଇଫଷ୍ଟକ୍ ମିଶନ, ଏଇ ଯୋଜନା ମାଧ୍ୟମରେ ସବୁଠାରୁ ବଡ଼ କଥାଟା ହେଉଛି ଯେ ସ୍ୱାସ୍ଥ୍ୟ ସୁରକ୍ଷାଟା। ବୀମା ଯୋଜନା, ଜଣେ ଯଦି ରଖିଛି ଛେଳି ମେଣ୍ଢା, ଦୈବାତ ଯଦି ତାର ଛେଳି ମେଣ୍ଢା ଯଦି ମରିଯାଉଛି, ତାହେଲେ ବୀମା ମାଧ୍ୟମରେ ସବୁ ତାକୁ ସେଇ ଭରଣା ଦିଆଯାଉଛି। ଆମେ ପାରମ୍ପରିକ ହିସାବରେ ଯଦି ଧରିନିଅନ୍ତୁ ଛେଳି ପାଳନ ଯଦି କରିବା, ଲାଭ ହୁଏ ତ ହେଇନପାରେ। ତେଣୁ ବୈଜ୍ଞାନିକ ପଦ୍ଧତିରେ ଆମେ ଯଦି ଠିକ୍ ଭାବରେ ଯଦି ପରିପାଳନ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ଲାଭ ହେବାର ଯୋଜନା ଅଛି। ଡାକ୍ତରମାନେ ତାଙ୍କୁ ପ୍ରଶିକ୍ଷଣ ଦେଇକରି ତାଙ୍କର ଜ୍ଞାନ ଏବଂ କୌଶଳକୁ ସବୁ ବୃଦ୍ଧି କରୁଛନ୍ତି, ଯାହାଫଳରେ ଛେଳି ମେଣ୍ଢାର ଯେଉଁ ମୃତ୍ୟୁହାରଟା କମିଯାଉଛି, ତାର ସହିତ ତାର ଲୋକଙ୍କର ସବୁ ଆୟ ବୃଦ୍ଧି ମଧ୍ୟ ତତ୍ସଙ୍ଗେ ସଙ୍ଗେ ହେଉଛି। ଭାଇ, ଏଟା ଖାଣ୍ଟି ଘିଅ ତ? ଆଜ୍ଞା, ୟାଠୁ ଭଲ ଖାଣ୍ଟି ଘିଅ କଣ ଅଛି? ଓମଫେଡ ଘିଅ। ଆଜ୍ଞା, ଜଗନ୍ନାଥଙ୍କର କୋଠ ଭୋଗରେ ଏଇ ଓମଫେଡ ଘିଅ ହିଁ ଲାଗେ, ଏଣିକି କେବଳ ଓମଫେଡ ଘିଅ। ଆଜ୍ଞା, ସେଦିନ ଆପଣଙ୍କ କଥାକୁ ହେୟ ମନେ କରି ମୋ ଗାଈକି ଠିକା ଦେଲିନି, ମୋ ଲକ୍ଷ୍ମୀମନ୍ତ ଗାଈଟା ମରିଗଲା। ଆଜ୍ଞା, ଆଲୋ, ଏବେ କାନ୍ଦିଲେ କ'ଣ ତୋ ଗାଈ ଫେରି ଆସିବ? ଯା, ବାକି ଯାହା ଅଛନ୍ତି ଆଣିକିରି ଟିକା ଦେଇଦେ। ମନୁଆ ଠିକ୍ କହିଛନ୍ତି ସୁକରି, ସମସ୍ତ ଗୃହପାଳିତ ପ୍ରାଣୀଙ୍କୁ ସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ ପ୍ରତିଷେଧକ ଟିକା ଦେଇ ନିଶ୍ଚିନ୍ତ ରୁହନ୍ତୁ। ମନେ ରଖନ୍ତୁ, ପ୍ରତିକାର ଅପେକ୍ଷା ପ୍ରତିଷେଧକ ବ୍ୟବସ୍ଥା ସବୁଠୁ ଭଲ। ଏବେ ବୁଝିଲ ତ ସେବତୀ ଦେବୀ, ଏଠିକି ଆସ। ଆଚ୍ଛା, ଛେଳି ମେଣ୍ଢା କୋଉଠୁ କେମିତି ଆଣିବ ଜାଣିଲ? ମୁଁ କଣ ଏତେ କଥା ଜାଣିଥିଲି କି ଆଜ୍ଞା? ମୁଁ ତ ଭାବିଲି ଓ ଛୋଟା ଗୋଡ଼ରେ ଯାଇକି ମୁଁ ହାଟରୁ ଦୁଇଟା ଛେଳି ନେଇ ଆସିଥାନ୍ତି, ଆଉ ତୁ ତାକୁ ପାଣି ଥାନ୍ତୁ। ଆଉ ତୋ ମୁଣ୍ଡଟା ତ ଯେତିକି ସେତିକି କଥାବାର୍ତ୍ତା କରିବୁ, ଆଉ କ'ଣ ଅଧିକା କରିବୁ? ତୋରି ମୁଣ୍ଡରେ ତ ବେଶୀ ବୁଦ୍ଧି ଅଛି, ଆଉ ତୁ ତାହେଲେ କରିବୁ କେମିତି? ଓ, ତମେ ଦୁଇ ଜଣ ଏମିତି ପାଟିତୁଣ୍ଡ କରିବ ନା ମୋ କଥା ଟିକେ ଶୁଣିବ? ଆଉ କ'ଣ ଶୁଣିବୁ ମଧୁମଙ୍ଗଳ ବାବୁ, ଏ ଛେଳି ମେଣ୍ଢା କେମିତି ପାଳିବ ପୋଷିବ ସେ କଥା ଜାଣିଛ? ସେଥିରେ ଜାଣିବାର କ'ଣ ଅଛି? ସମସ୍ତେ ଯେମିତି ପାଳୁଛନ୍ତି ଆମେ ସେମିତି ପାଳିବୁ? ଆଉ ସେକାଳ ପଖାଳ ନାହିଁ, ଏବେ ଆଧୁନିକ ପ୍ରଣାଳୀରେ ମେଣ୍ଢା ଆଉ ଛେଳି ଚାଷ କରାଯିବ। ଆଧୁନିକ ପ୍ରଣାଳୀ, ସେଇଟା ପୁଣି କ'ଣ? ସେଇଥିପାଇଁ ମୁଁ ଅନୁମତି ଚାହୁଁଛି ମୋନାଲିସା ସେନାପତିଙ୍କୁ ଏଠିକି ନିମନ୍ତ୍ରଣ କରିବା। ଆରେ, ଡାକନ୍ତୁ ଡାକନ୍ତୁ ତାକୁ, ଡାକନ୍ତୁ। ମ୍ୟାଡ଼ାମ୍ ଆସନ୍ତୁ, ତମେ ଯା। ବସନ୍ତୁ। ନିଶାପ ଘରେ ଉପସ୍ଥିତ ସମସ୍ତଙ୍କ ତରଫରୁ ଆପଣଙ୍କୁ ମୁଁ ନମସ୍କାର କରୁଛି। ଆଚ୍ଛା ମ୍ୟାଡ଼ାମ୍, ଏ ଆଧୁନିକ ଉପାୟରେ କିଭଳି ମେଣ୍ଢା ଆଉ ଛେଳିଙ୍କୁ ପାଳନ କରିବ ତା ବିଷୟରେ କିଛି କହିବେ? ଛେଳି ମେଣ୍ଢା ହେଉଛି ଏକ ଲାଭଜନକ ବ୍ୟବସାୟ। ଆମ ରାଜ୍ୟରେ ବିଶେଷ କରି ଛେଳି ମେଣ୍ଢା ପାଳନ କରି ଅନଗ୍ରସର ଲୋକମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି। ଗରିବ ଲୋକମାନଙ୍କର ATM କାର୍ଡ଼ ହେଉଛି ଛେଳି ମେଣ୍ଢା। ଛେଳିମାନେ ସାଧାରଣତଃ କଣ୍ଟା ବୁଦୁବୁଦିକିଆ ଗଛର ପତ୍ର ଚରି ବୁଲି ଖାଇବାକୁ ଭଲ ପାଇଥାନ୍ତି। ଛେଳି ମେଣ୍ଢାଙ୍କୁ କେତେକ ସାଧାରଣ ସଂକ୍ରାମକ ରୋଗ ଦେଖାଦେଇଥାଏ, ସେଗୁଡ଼ିକ ହେଲା ଏଣ୍ଟ୍ରୋଟକ୍ସିମିଆ ବା ଆନ୍ତଃବିଷାଣୁ, ଛେଳି ବସନ୍ତ ଏବଂ PPR। ବିଶେଷ କରି ବର୍ଷା ଋତୁ ପରେ ଏବଂ ପୂର୍ବରୁ ଏବଂ ଶୀତ ଋତୁ ପରେ ଛେଳି ମେଣ୍ଢାମାନଙ୍କର ମଳ ନେଇ ପରୀକ୍ଷା କରି ଡାକ୍ତରଙ୍କର ପରାମର୍ଶ କ୍ରମେ ସେମାନଙ୍କର ଚିକିତ୍ସା କରାଇ ନେବା ଦରକାର। ତାଦ୍ୱାରା ଚାଷୀମାନେ ଲାଭବାନ ହେବେ ଏବଂ ଛେଳିମାନଙ୍କର ଓଜନ ମଧ୍ୟ ବୃଦ୍ଧି ପାଇବ, କାରଣ
ପ୍ରତିକାର ଅପେକ୍ଷା ପ୍ରତିଷେଧକ ବ୍ୟବସ୍ଥା ହେଉଛି ସବୁଠୁ ଭଲ। ମ୍ୟାଡ଼ାମ ଆପଣ ଆସିପାରନ୍ତି। ଆଚ୍ଛା ସେବତୀ ଆଉ ଶଙ୍କର, ଏଥର ଜାଣିଲ ତ ଛେଳି ମେଣ୍ଢା କେମିତି ପାଳିବ ଆଉ କେଉଁଠୁ ଆଣିବ? ଡାକ୍ତରମାନଙ୍କ କଥା ଶୁଣିସାରିଲା ପରେ ମୋତେ ଲାଗୁଛି ଅଖଞ୍ଜ ମଣିଷ ହେଲେ ବି ମୁଁ ତ ଏ କାମ ସହଜରେ କରିପାରିବି। କରିପାରିବ ନୁହେଁ, ଲୋକେ କରୁଛନ୍ତି ନା। ଆଉ ମୋ ନାଁ ସାରଳା ଦାସ, ଘର ଅଡ଼ସପୁର, ଜିଲ୍ଲା କଟକ। ନାଁ ଅନ୍ନପୂର୍ଣ୍ଣା ଦାସ, ଘର ଅଡ଼ସପୁର। ଗୋଟିଏ ଛେଳିରୁ 50 ଖଣ୍ଡ ଛେଳି ହୋଇଛନ୍ତି, ସେଥିରୁ ଆମେ ବି ବିକ୍ରି କରିଛୁ। ଛେଳି ଚାଷ କରି ଆମେ ଚଳୁଛୁ। ଆଉ ଗୋରୁ ଗାଈ ବି ଅଛନ୍ତି 10-15 ଖଣ୍ଡ, ସେଥିରେ ଆମେ ମେଣ୍ଟେନ୍ କରୁଛୁ। ଆମର ଆଉ ଜମିବାଡ଼ି କିଛି ନାହିଁ। ଆମଠୁ ଗୋଟେ ଲୋକ ଛେଳି ନେଇ 3 କିଲୋ କ୍ଷୀର ଦେଉଛି, ଆଉ 16,000 ରେଟ୍ ହୋଇଛି। ସେ ଛେଳି ହେଲା ଗରିବର ଗାଈ, ଆମ ଭଳି ଗରିବ ଲୋକମାନେ ଛେଳି ଚାଷ କରି ଲାଭବାନ। ଶୁଣ, ତତେ ଏମିତି ଗୋଟେ କାହାଣୀ କହୁଛି। ମୋ ନାଁ ବର୍ଣ୍ଣାଳୀ ରାଉତରାୟ, ଘର ଗୁପ୍ତମାଣିକା, ପୋଷ୍ଟ ଅଡ଼ସପୁର, ବ୍ଲକ କଣ୍ଟାପଡ଼ା। ଆମେମାନେ ଅଳ୍ପ କିଛି ଜମି ଏବଂ ଗାଈ ଦୁଇଟାରେ ଚଳୁଥିଲୁ। ମୁଁ ବହୁ ଅସୁବିଧା ଭିତରେ ଗତି କରିଥିଲୁ। ମୋର ପ୍ରଥମେ 4 ମେଣ୍ଢା ଥିଲେ ଏବଂ ଏ ମେଣ୍ଢାଙ୍କର ଯତ୍ନ ନେବା ଫଳରେ ମେଣ୍ଢା ସଂଖ୍ୟା 70-80 ପର୍ଯ୍ୟନ୍ତ ହୋଇଯାଆନ୍ତି। ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ନନ୍ଦ ଏବଂ ଆମର 8 ବଇଁଶୀ ଦାସଙ୍କ ପରାମର୍ଶ କ୍ରମେ ମୁଁ କେତୋଟି ମେଣ୍ଢା ପ୍ରଥମେ ପାଳନ କଲି ଏବଂ ବିଗତ 5 ଭିତରେ ମୁଁ ଦେଖୁଛି ମୋର ଏ ମେଣ୍ଢାମାନଙ୍କ ଠାରୁ ଯେଉଁ ଆର୍ଥିକ ଇନକମ୍ କରୁଛି, ତାଦ୍ୱାରା ମୋ ପାରିବାରିକ ପୋଷଣ ଏବଂ ଚାଷ ଖର୍ଚ୍ଚ ବହନ କରୁଛି ଏବଂ ପିଲାମାନଙ୍କର ପାଠପଢ଼ା ମଧ୍ୟ ସେଥିରେ ଚଳାଇ ନେଉଛି। ବର୍ତ୍ତମାନେ ମେଣ୍ଢା ସଂଖ୍ୟା 42 ଅଛି ଏବଂ ଆନୁମାନିକ ବାର୍ଷିକ 35-40,000 ମଧ୍ୟରେ ମୁଁ ଟଙ୍କା ରୋଜଗାର କରିପାରୁଛି। ଆଚ୍ଛା ସେବତୀ ଆଉ ଶଙ୍କର, ଏ କଥା ଶୁଣିସାରିଲା ପରେ ତମ ଦୁଇ ଜଣଙ୍କର ଆଉ କିଛି କହିବାର ଅଛି? ଏ ଏସବୁ କଥା ଶୁଣିସାରିଲା ପରେ ମୋ ଛୋଟ ଗୋଡ଼ରେ ବଳ ଚାଲି ଆସିଲା। ହଉ ଭାଇ, ମାନେ ଏଥର ସଭା ସାଙ୍ଗ କରିବା। ଅଜା, ଆଉ ମନ ମାନିଲା ତ? ହେ, କି କଥା କହୁଛନ୍ତି, ମନ କେମିତି ମାନିବ? ନାଇଁ, ସମସ୍ତଙ୍କ ମନ ଏଠି ମାନିଛି, ମାନିବ। କୁହନ୍ତୁ, ପରାମର୍ଶ ଏଠି ନିଶାବ କରୁଛନ୍ତି ଯେ କ'ଣ ଏମିତି ବସିଛନ୍ତି? କେତେ ବୁଦ୍ଧି ତାଙ୍କର! ଯା ନ ହବ ଗାଁ ଦାଣ୍ଡେ, ତା ହବ ଏଇ ନିଶାବ ଘରେ। ଛେଳି ମେଣ୍ଢା ଆମ ଅମୂଲ୍ୟ ସମ୍ପଦ, ବିପଦେ ହୁଅ ବିପଦେ ଆପଦେ ଗୋଟେ ବିକି ଦେଲେ ଘରେ ଯୋଗାଇବାର ରଙ୍ଗ ବୋରଙ୍ଗେ ଘରେ ଯୋଗାଇବାର ରଙ୍ଗ ବୋରଙ୍ଗେ ଘରେ ଯୋଗାଇବାର ଜମି ବାଡ଼ି ଥିଲେ ନଥିଲେ ନହେଲା ଛେଳି ମେଣ୍ଢା ପାଳି ହୁଏ ଗାଈ ନ ରଖିଲେ ଛେଳି ମେଣ୍ଢା ରଖ ଗରିବର ଗାଈ ସିଏ ମୁନ ବାପା ମନିଆରେ ଗରିବର ଗାଈ ସିଏ ମୁନ ବାପା ମନିଆରେ ଗରିବର ଗାଈ ସିଏ ଛେଳି ମେଣ୍ଢା ମାଂସ ସଭିଙ୍କ ଆଦର ବିକ୍ରି ବଟାରେ ନାହିଁ ବାଧା ଅଳପ ଦିନରେ ସଂଖ୍ୟା ଯେ ବଢ଼ଇ ନାହିଁ ତାର ଅସୁବିଧା ରଙ୍ଗ ବୋରଙ୍ଗେଇଲ ନାହିଁ ତାର ଅସୁବିଧା ରଙ୍ଗ ବୋରଙ୍ଗେଇଲ ନାହିଁ ତାର ଅସୁବିଧା ଛେଳି ମେଣ୍ଢାଙ୍କର ରୋଗ ନାହିଁ ବେଶୀ କୃମି ରୋଗ ଚାର ନୀତି କୃମି ଅସାଧି କୃମି ହୁଏ ଦାସ ନ ପଡ଼େ ତାର ବିପତ୍ତି ମୁନ ବାପା ମନିଆରେ ନ ପଡ଼େ ତାର ବିପତ୍ତି ମୁନ ବାପା ମନିଆରେ ନ ପଡ଼େ ତାର ବିପତ୍ତି।
ଛେଳି ପ୍ରଣାଳୀରେ ଗୁହାଳ କରିଲେ କେବେ ନ ରହିବ ତକ। ପିପିଆର ଛେଳି ବସନ୍ତ ଟିକାରେ ଦୂର କରେ ସଂକ୍ରାମକ ରଙ୍ଗ ବୋରଙ୍ଗେଇଲ ଦୂର କରେ ସଂକ୍ରାମକ ରଙ୍ଗ ବୋରଙ୍ଗେଇଲ ଦୂର କରେ ସଂକ୍ରାମକ ଟିକାଦାନ ଆଗୁ କୃମି କଲେ ନାଶ ଟିକା ହୁଏ ଫଳପ୍ରଦ। ऋण परिशोध करि एहि प्राणी विपदर बंधु तार मुन बापा मोनिया रे विपदर बंधु तार रंग बो रंगे हिलो